ବିଜେପୁରରେ ବିଜେଡିର ମହାବିଜୟ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କୁ ବିଜୟ ମୁକୁଟ ପିନ୍ଧାଇଛନ୍ତି ବିଜେପୁରବାସୀ। ଉପନିର୍ବାଚନରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,000ରୁ ଅଧିକ ଭୋଟରେ ବାଦ ଦେଇଛନ୍ତି ରୀତା। ଗତ ନିର୍ବାଚନ ତୁଳନାରେ ବିଜେପି ଅଧିକ ଭୋଟ ପାଇଥିଲେ ବି ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଛି। ଉଲ୍ଲେଖନୀୟ କଥା ହେଉଛି, ବିଜେପୁର କଂଗ୍ରେସର ଗଡ଼ ହୋଇଥିଲେ ବି ଏଥର ଦଳ ଏଠାରେ ନିଜ ଅମାନତ ବି ବଞ୍ଚାଇ ପାରିନାହିଁ। ବାଜା ବାଣରେ ଦୁଲକୁଛି ବିଜେଡି କ୍ୟାମ୍ପ, ବିଜୟ ଉଲ୍ଲାସରେ ନାଚୁଛନ୍ତି ଦଳୀୟ ନେତା ଏବଂ କର୍ମୀ। ବିଜେପୁର ଉପନିର୍ବାଚନରେ ବାଜିମାତ ପରେ ପଦ୍ମପୁରସ୍ଥିତ କାଉଣ୍ଟିଂ ସେଣ୍ଟର ଏବଂ ଦଳର ମୁଖ୍ୟ କାର୍ଯ୍ୟାଳୟରେ ଚାଲିଛି ଗ୍ରାଣ୍ଡ ସେଲିବ୍ରେସନ। ନବୀନ ନିବାସରେ ମଧ୍ୟ ଉତ୍ସବ ମୁଖର ପରିବେଶ। ବିଜେପୁର ଜନାଦେଶ ବିଜେଡି ସପକ୍ଷରେ ଯିବା ପରେ ଦଳର ନେତାମାନେ ବିଶାଳ ଶୋଭାଯାତ୍ରାରେ ଯାଇ ସୁପ୍ରିମୋ ନବୀନଙ୍କୁ ଜଣାଇଥିଲେ ବଧାଇ। ଏହି ବହୁଚର୍ଚ୍ଚିତ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,933 ଭୋଟରେ ହରାଇଛନ୍ତି। ରୀତା ମୋଟ 1,02,871 ଖଣ୍ଡ ଭୋଟ ପାଇଥିବା ବେଳେ ଅଶୋକ ପାଇଛନ୍ତି 60,938 ଭୋଟ। ସେହିଭଳି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ମିଳିଛି ମାତ୍ର 10,274 ଭୋଟ। ଏପରିକି କଂଗ୍ରେସ ଏଠାରେ ଅମାନତ ବି ହରାଇଛି। ବିଜେଡିର ରୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933 ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି। ପ୍ରଥମ ରାଉଣ୍ଡ ଗଣତିରୁ ଲିଡ୍ ନେଇଥିବା ବିଜେଡି ଶେଷ ପର୍ଯ୍ୟନ୍ତ ଏହାକୁ ବଜାୟ ରଖିଥିଲା। ଏପରି ସବୁ ରାଉଣ୍ଡରେ ରୀତା ପ୍ରତିଦ୍ୱନ୍ଦ୍ୱୀ ଅଶୋକଙ୍କଠାରୁ ଆଗରେ ରହିଥିଲେ। ଏହି ବିପୁଳ ବିଜୟ ପାଇଁ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରୀତା ସାହୁ। ନବୀନ କହିଛନ୍ତି ଯେ ଶାନ୍ତିପ୍ରିୟ ଜନସାଧାରଣ ବିରୋଧୀଙ୍କ ହୀନ ରାଜନୀତି ଏବଂ ହିଂସାକୁ ନାକଚ କରିଛନ୍ତି। ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ମାଇ ଡିପ୍ ଗ୍ରାଟିଚ୍ୟୁଡ୍ ଟୁ ଦ ପିପଲ୍ ଅଫ୍ ବିଜେପୁର ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସି ଫର୍ ହାଭିଂ ଶାର୍ଡ ଦେୟାର ବ୍ଲେସିଂସ ସୋ ଜେନେରସ୍ଲି ଅନ୍ ଦ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏହାର ଶ୍ରେୟ ଦେବି, ତାଙ୍କର ବିକାଶଧାରାକୁ, ଆମର ବିଜେପୁର ଅଞ୍ଚଳର ଭୋଟର ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବି। ନିଶ୍ଚୟ ମୁଁ ଆମର ଯାହା ପ୍ରତିଶ୍ରୁତି ଦେଇଛି ମୁଁ ନିଶ୍ଚୟ ତାହା ପୂରଣ କରିବି। ସ୍ୱାମୀଙ୍କର ସିମ୍ବାଦି ଭୋଟ ନିଶ୍ଚୟ ଆସିଛି। ଏଭଳି ବିଜେପି ଏବଂ କଂଗ୍ରେସ ଶିବିରରେ ନିରାଶା। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ କହିଛନ୍ତି ଏହା କଳା ଟଙ୍କାର ବିଜୟ। 2019ରେ ବିଜେପିର ବିଜୟ ହେବ, କଂଗ୍ରେସ ମଧ୍ୟ ପରାଜୟକୁ ସ୍ୱୀକାର କରିଛି। ଚଳିତ ଉପନିର୍ବାଚନରେ ବିଜେପି ବର୍ତ୍ତମାନ 60,000 ବ୍ୟବଧାନ, ମାନେ ବ୍ୟବଧାନଟା ବଢ଼ି ଚାଲି ଯାଉଛି ଏବଂ ଦ୍ୱିତୀୟ ସ୍ଥାନ ବର୍ତ୍ତମାନ ଆମେ ଅଧିକାର କରୁଛୁ। 2019ରେ ଆମେ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବୁ। ଯଦି କଳା ଟଙ୍କାର ଯଦି କାର୍ଯ୍ୟ ଦେବ, ନିଶ୍ଚିତ ଭାବରେ ବିଜେଡି ବିଜୟ ହାସଲ କରିବ ଏବଂ କଳା ଟଙ୍କା ଯଦି କାର୍ଯ୍ୟକାରୀ ହେଇଛି। ଏ ନିର୍ବାଚନ ହେଉଛି ଟଙ୍କା ନିର୍ବାଚନ, ମୋର ପାଖରେ ଟଙ୍କାର ଅଭାବ ଥିଲା ଆର୍ ବାରମ୍ବାର ଟଙ୍କାର ଅଭାବ ହେଇଛି। ମୁଁ ପରେ ଆମର ଆର୍ଥିକ ଅବସ୍ଥାକୁ ଦେଖିକରି ଅନ୍ୟ ଦଳମାନେ ଆମର ଦଳ ଲୋକଙ୍କୁ ପ୍ରଭାବିତ କରିବାର ସୁବିଧାଟି ପାଇଲେ, ଯଦ୍ୱାରା ଆମର କଂଗ୍ରେସ ଦଳର ଭୋଟ ସେଇଟା ଅନ୍ୟ ଦଳକେ ଡାଇଭର୍ଟ ହୋଇପାରିଲେ। 2014 ନିର୍ବାଚନ ସହିତ ଉପନିର୍ବାଚନ ଫଳାଫଳକୁ ତୁଳନା କରେ ବିଜେଡି ଏଥର ବେଶ ଆଗରେ ରହିଛି। 2014ରେ ବିଜେଡିର ଭୋଟ ପ୍ରତିଶତ ଥିଲା 31.88, ଏଥର ରହିଛି 56.6%, ମାନେ ଗତଥର ଅପେକ୍ଷା ଦଳ 24.73% ଅଧିକ ଭୋଟ ପାଇଛି। ଗତଥର 18.1% ଭୋଟ ସହିତ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର 33.53% ଭୋଟ ପାଇ ଦ୍ୱିତୀୟ ସ୍ଥାନକୁ ଉଠିଛି। ଦଳର ଭୋଟ ହାର 15.43% ବୃଦ୍ଧି ପାଇଛି। ସବୁଠାରୁ ଅଧିକ ଘାଟା ସହିଛି କଂଗ୍ରେସ। ଗତଥର 32.15% ଭୋଟ ପାଇଥିବା କଂଗ୍ରେସ ଏଥର ପାଇଛି ମାତ୍ର 5.65%, ଯାହାକି ଗତ ନିର୍ବାଚନ ତୁଳନାରେ 26.5% କମ୍।